କିନ୍ତୁ କାଳକ୍ରମେ ଏହି ଶିଳା ନଦୀର ଗଣ୍ଡରେ ଲୁକାୟିତ ଅବସ୍ଥାକୁ ଗଲାଣି। ଅନେକ ସାଧୁସନ୍ଥ ଉକ୍ତ ଶିଳାକୁ ଉଦ୍ଧାର କରିବାକୁ ଅନେକ ଯଜ୍ଞ ଓ ପୂଜା କରିଥିଲେ ବି ଆଜି ପର୍ଯ୍ୟନ୍ତ ଉକ୍ତ ଶିଳାକୁ ଉଦ୍ଧାର କରିବାକୁ ସକ୍ଷମ ହୋଇନାହାନ୍ତି। କେବଳ ସେତିକି ନୁହେଁ, ଅନେକ ଐତିହାସିକ ଓ ଗବେଷକମାନେ ବି ଶିଳା ଉପରେ ଅନେକ ଗବେଷଣା କରିଥିଲେ ବି ଶିଳା ଉଦ୍ଧାର ହୋଇପାରିନାହିଁ। ମୋ ନାଁ ଭୁବନାନନ୍ଦ ନାୟକ। ମୋ ଘର ହରିଦାସପୁର, ପୋଷ୍ଟ କୁଣ୍ଢେଇହାଟ। ଜପଶିଳା ଆମର ଜେଜେମାନେ କୁହନ୍ତି, ସେଠି ଯେମିତି ମଙ୍ଗଳାଙ୍କର ଜପଶିଳାଟି ସେମିତି ସେ ପ୍ରକାର ଥିଲା ଏବଂ କାଳକ୍ରମେ ସେ ତା ପୋତି ହେଇଯାଇଛି। ଆଉ ସେଠି ମୁନି ଋଷିମାନେ ଜପତପ କରନ୍ତି ବୋଲି ମୋ ଜେଜେମାନେ କୁହନ୍ତି ସବୁ। ଏବଂ ଯେତେବେଳେ ଓଥକା ହାଟକୁ ଯିବା ଆସିବା କରନ୍ତି, ସେତେବେଳେ ସବୁ ଗଞ୍ଜେଇ ଧୂଆଁ ସେଠୁ ବାହାରେ ବୋଲି ଆମେ ସେଇଟା ଜାଣିଛୁ। ଚକିଆ ମଠ ଏଠି ଗୋଟେ ସାଧୁ ପୁରୁଷ ଜଣେ ଆସିଥିଲେ, ସେ ଅଗ୍ନି ସ୍ଥାପନା କରିଥିଲେ, ଯେଉଁଟାକି ବ୍ରହ୍ମ ଅଗ୍ନି ସ୍ଥାପନା ହେଇଥିଲା। ହରିଦାସପୁରର ତତ୍କାଳୀନ ଜମିଦାର ନେତ୍ର ଆନନ୍ଦ କାନୁନଗୋ ଉକ୍ତ ଜପଶିଳାର ପୂଜା ପାଇଁ ଏକ ମଠ ନିର୍ମାଣ କରିଥିଲେ। ଉକ୍ତ ଶିଳାରେ ଚୋକା ଆସନରେ ବସି ଜପ କରିବାର ବିଭିନ୍ନ ଚିତ୍ର ଦେଖି ଉକ୍ତ ମଠର ନାମ ଚକିଆ ମଠ ରଖିଥିଲେ। ଜଣେ ମରାଠୀ ସାଧୁ ଅଚାନକ ସେହି ମଠକୁ ଆସି ଏକ ଯଜ୍ଞର ଆୟୋଜନ କରିଥିଲେ। ଲୋକଙ୍କ କଥା ଅନୁସାରେ ସେ ନିଜ ଆଖିରେ ଜ୍ୟୋତିରୁ ସେହି ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରିଥିଲେ, ଯାହା ଆଜି ବି ସେହି ଯଜ୍ଞ କୁଣ୍ଡ ଚକିଆ ମଠରେ ରହିଛି। ଆମ ଅଜା ଅମଳରୁ ଆମେ ଶୁଣି ଆସିଛୁ ଯେ, ଆମେ ତ ତାକୁ ଦେଖିନୁ ଆଜି ଯାଏଁ, ଆମେ ଯେ ଏତେ କଥା କହିପାରିବୁନି, କିନ୍ତୁ ଯାହା ଆମ ଅଜା ଅମଳରୁ ଆମେ ଶୁଣି ଆସିଛୁ ଯେ ମାଆଙ୍କର ପ୍ରକୃତ ଜପଶିଳା ସେ ଜାଗାରେ ରହିଯାଇଛି। ସେ କେବେ ମାଆଙ୍କର ନିର୍ଦ୍ଦେଶ ହେବ କିଏ ସେମିତିଆ ଭକ୍ତଙ୍କୁ କିମ୍ବା ତାଙ୍କର କୌଣସି ଲୋକକୁ ମା ତାଙ୍କର ନିର୍ଦ୍ଦେଶ କଲା ପରେ ତାଙ୍କର ଜପଶିଳା ଉଦ୍ଧାର ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜପଶିଳା ସେଇ ଚକ୍ରଗଣ୍ଡରେ ଅଛନ୍ତି ଏବଂ ଜମିଦାରଙ୍କ ଦ୍ୱାରା ବା ପଞ୍ଚାନନ ମିତ୍ର ବା ମାଆଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଶ୍ରାମଶାଳା ସ୍ଥାପନ କରାଯାଇଛି, ସେଇ ବିଶ୍ରାମଶାଳାରେ ମା ବିଶ୍ରାମ କରୁଛନ୍ତି। ଅର୍ଥ ଚକ୍ରଗଣ୍ଡ, ତେଣୁ ଚକ୍ରଗଣ୍ଡ ଯେହେତୁ ରହିଛି, ସେ ଚକ୍ରଗଣ୍ଡ ଅନୁସାରେ ସେ ଜାଗାର ନାମକରଣ କରାଯାଇଛି ଚକିଆ ମଠ। ସେ ଯାହା ହେଉନା କାହିଁକି, ପୁରାଣ ଇତିହାସରେ ଆଜି ବି ମା ମଙ୍ଗଳାଙ୍କର ଜପଶିଳା ଉପରେ ଉଲ୍ଲେଖ ରହିଛି। ପୌରାଣିକ ତଥ୍ୟ ଅନୁସାରେ ସେହି ଶିଳା ଉପରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ତପସ୍ୟା କରି ରାବଣକୁ ବଧ କରିଥିଲେ। ଏହି ସ୍ଥାନରେ ଅନେକ ସାଧୁସନ୍ଥ ଆଉ ଉତ୍କଳ ପଞ୍ଚସଖା ମାନେ ବି ସେହି ଶିଳା ଉପରେ ଜପ କରିଛନ୍ତି। ଆମେ ଦେଖିଛୁ ସେଇଟା ସେ ପାଣି ଭିତରେ ରହିଥିଲା ତା